ଆଜି ପରବର୍ତ୍ତୀ ଖବରକୁ ହୀରାକୁଦରେ ଆରମ୍ଭ ହେଲା ପକ୍ଷୀ ଗଣନା। 21ଟି ଟିମ୍ ଦ୍ୱାରା ଚାଲିଛି ଏହି ପକ୍ଷୀ ଗଣନା। ତେବେ ହୀରାକୁଦ ଜଳ ଭଣ୍ଡାରରେ 18ଟି ଟିମ୍ ଗଣନାରେ ସାମିଲ ହୋଇଥିବା ଜଣାପଡ଼ିଛି। ପାୱାର ଚ୍ୟାନେଲରେ 3ଟି ଟିମ୍ ମଧ୍ୟ ଗଣନାରେ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ। ମଳୟ, ବର୍ତ୍ତମାନ ସମୟରେ ହୀରାକୁଦରେ ଆରମ୍ଭ ହୋଇସାରିଛି ପକ୍ଷୀ ଗଣନା, ସବିଶେଷ ତଥ୍ୟ କ'ଣ ଆସୁଛି? ଗଣନା ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଦେଖିବେ ବର୍ତ୍ତମାନ ସମୟରେ ମୁଁ ହୀରାକୁଦର ରାଇଟ୍ ଡେକ୍ ଅଞ୍ଚଳରେ ବା ଜମାଦାରପାଲି ଅଞ୍ଚଳରେ ଅଛି। ଦେଖୁଥିବେ ସିଧାସଳଖ ଯେ ଯେଉଁ ତାଙ୍କର ଟିମ୍ ଥିଲେ 21ଟି ଟିମ୍, ସମସ୍ତ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ବୋଟ୍ ସାହାଯ୍ୟରେ ସମସ୍ତେ ଭିତରକୁ ପ୍ରବେଶ କଲେଣି। ଆଉ ଗୋଟିଏ ଟିମ୍ ରହିଛି ଯେଉଁ ଟିମ୍ କି ବର୍ତ୍ତମାନ ସମୟରେ ଏଠୁ ବାହାରିବ ଭିତରକୁ ପକ୍ଷୀ ଗଣିବା ପାଇଁ ତାଙ୍କର ଯିବେ। ପାଖାପାଖି ଏଇ ଯେଉଁ 21 ଟିମ୍ ଅଛି, ଏମିତିକି ଏଥିରେ 72 ଜଣ ଟୋଟାଲ୍ ସାମିଲ ଅଛନ୍ତି। ଆଉ ଏଥିରେ OUATର SPG ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେଇଛନ୍ତି। ବର୍ତ୍ତମାନ ସମୟରେ ଏମାନେ ପକ୍ଷୀ ଗଣନା ପାଇଁ ସହଯୋଗ କରାଯିବ। ଏଇ ଯେଉଁ ପକ୍ଷୀ ଗଣନା କରାଯିବ ଏଠି ଏହାଙ୍କ ପାଇଁ ସମସ୍ତ ପ୍ରକାର ଲାଇଫ୍ ଜ୍ୟାକେଟ୍ ବା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି ଏମାନେ ଯେତିକି ବର୍ତ୍ତମାନ ସମୟରେ 6ଟା ସମୟରେ ଏଠୁ ବାହାରିଛନ୍ତି, ତ ପାଖାପାଖି ଦିନ ପ୍ରାୟ ମଧ୍ୟାହ୍ନ ପରେ ବା ଗୋଟେ ପର୍ଯ୍ୟନ୍ତ ଏମାନଙ୍କର ପକ୍ଷୀ ଗଣନା ଚାଲିବ। ସେ ପର୍ଯ୍ୟନ୍ତ ଇଏ ଦେଖୁଥିବେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି। ଦେଖୁଥିବେ ଲାଇଫ୍ ଜ୍ୟାକେଟ୍ ଅଛି, ଯେଉଁ ଟିମ୍ ମାନେ ଗୋଟେ ଗୋଟେ ବୋଟ୍ରେ ପାଖାପାଖି 5-7 ଜଣ ବସୁଛନ୍ତି ବିଭିନ୍ନ ସ୍ଥାନରୁ। ଇଏ ଯେଉଁ ପକ୍ଷୀ ଗଣନା ହଉଛି ବରଗଡ, ସମ୍ବଲପୁର, ଝାରସୁଗୁଡ଼ା 3ଟି ଅଞ୍ଚଳରୁ ଇଏ ଯେଉଁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସେସଲୋକ ନିଶ୍ଚିତ ପକ୍ଷେ ଯେଉଁ ଅଛନ୍ତି ଯେଉଁ ପକ୍ଷୀ ଗଣନା ବା ତାଙ୍କର ଯେଉଁ ଟିମ୍ ର ତାଙ୍କର ସଦସ୍ୟ ତାଙ୍କ ସେସଲୋକ ପ୍ରତିକ୍ରିୟା ରଖିବା କଣ ତାଙ୍କର ଯେଉଁ ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା କଣ କହିବେ, ଇଏ ଆଜ୍ଞା ଆଜି ପକ୍ଷୀ ଗଣନା ଆରମ୍ଭ ହଉଛି, କେତେଟି ଟିମ୍ ହେଇଛନ୍ତି ଆଉ କଣ କଣ ବ୍ୟବସ୍ଥା କରେ ତାଙ୍କ ପାଇଁ? ପ୍ରାୟ ହୀରାକୁଦ ଜଳ ଭଣ୍ଡାରରେ 18ଟି ଟିମ୍ ଏବଂ ପାୱାର ଚ୍ୟାନେଲରେ 3ଟି ଟିମ୍ ନିୟୋଜିତ ଅଛନ୍ତି। ଟୋଟାଲ 72 ଜଣ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଏହା ସକାଳ 6ଟାରୁ ଦିନ 12ଟା ଗୋଟାଏ ପର୍ଯ୍ୟନ୍ତ ଚାଲିବ। ଆଜ୍ଞା ଦେଖିବା ଅନ୍ୟ ବର୍ଷ କେଉଁ କେଉଁ ପକ୍ଷୀ ମାନେ ଏ ବର୍ଷ କଣ ଆଶା କରାଯାଉଛି? ସାଧାରଣତଃ ଆମର ଏଇ ଏରିଆକୁ ନର୍ଦନ ପିଣ୍ଟଲ, ଗଡ଼ୱାଲ, ମାଲାଡ୍ସ, କର୍ମୋରାଣ୍ଟ ଅନୁସାରେ ସେମାନେ ଜଳ ଭଣ୍ଡାରରେ ଟ୍ରାକିଂ କରିକି ସେମାନେ ପକ୍ଷୀ ଗଣନା କାର୍ଯ୍ୟ କରନ୍ତି। ନିଶ୍ଚିତ ପକ୍ଷେ ଦେଖୁଥିଲେ ଆଜ୍ଞା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଅଛନ୍ତି ସମସ୍ତ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ହୀରାକୁଦ ଜଳ ଭଣ୍ଡାରକୁ ମଧ୍ୟ ପ୍ରବେଶ କରିଛନ୍ତି ଓ ଯାହା କହୁଥିଲେ ଯେ ସମସ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏମିତିକି ଯେଉଁ ପାଖାପାଖି ଦିନ ଗୋଟାଏ ପର୍ଯ୍ୟନ୍ତ ଏ ପକ୍ଷୀ ଗଣନା ଚାଲିବ। ଆଶା କରାଯାଇଛି ଏଥର ଅନ୍ୟ ବର୍ଷଠୁ ଅଧିକ ମାତ୍ରାରେ ବିଭିନ୍ନ ପ୍ରଜାତିର ପକ୍ଷୀ ଥିବ ବୋଲି ମଧ୍ୟ ଆଶା କରାଯାଇଛି। କିନ୍ତୁ ନିଶ୍ଚିତ ପକ୍ଷେ ଯେତେବେଳେ ପକ୍ଷୀ ଗଣନା ସରିବ ସେହି ସମୟରେ ଜଣାପଡ଼ିବ ଯେ କେତେ ପକ୍ଷୀ ବର୍ତ୍ତମାନ ସମୟରେ ହୀରାକୁଦ ଜଳ ଭଣ୍ଡାରକୁ ଆସିଛନ୍ତି, ତାହା ହିଁ ପକ୍ଷୀ ଗଣନା ସରିଲା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା, ପାଖାପାଖି ଦିନ ଗୋଟାଏ ପର୍ଯ୍ୟନ୍ତ ଏହି ଗଣନା ଚାଲିବ ବୋଲି ସୂଚନା ମିଳିଛି।